ହଁ, ନିଶ୍ଚିତ ଭାବରେ ମୋର ବି ସେଇ ଅବସ୍ଥା। ମୁଁ ବି ଛୋଟବେଳୁ ଶୁଣି ଶୁଣି ବଡ଼ ହେଇଛି। ଖୋକା ଭାଇ, ତମ ପାଇଁ ତ ଟାଇଟଲରେ ଯଦି କାହାକୁ ଭ୍ରମ ସୃଷ୍ଟି କରୁଥିବ ଯେ ଏଇଟା ତାଙ୍କ ଆତ୍ମଜୀବନୀ ଉପରେ ହେଇଥିବ ବା ଖୋକା ଭାଇଙ୍କର ଅକ୍ଷୟ ମହାନ୍ତିଙ୍କର ବାୟୋପିକ୍ ହେଇଥିବ, ତ ମୁଁ ଜଣାଇ ଦେଉଛି ଏଇଟା ତାଙ୍କର ବାୟୋପିକ୍ ନୁହଁ, ଏଇଟା ଖୋକା ଭାଇଙ୍କର ଆତ୍ମଜୀବନୀ ଉପରେ ନୁହଁ, ଏଇଟା ଖୋକା ଭାଇଙ୍କର ସଙ୍ଗୀତ ଜୀବନ ଉପରେ। ତ ଇଏ ପୁରା ସିନେମା ଖୋକା ଭାଇଙ୍କର ସଙ୍ଗୀତକୁ ନେଇକି ଅଛି। ଆମ ସମସ୍ତଙ୍କୁ ଜଣାଥିବ ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ, ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଗପ, ପ୍ରତ୍ୟେକ ଗୀତ ଭିତରେ ଗୋଟେ କାହାଣୀ ଥାଏ। ସୋ ଏଥିରେ ଆମର ଆଇଡ଼ିଆଟା ରହିଛି ଯେ ସେ ସବୁ ଗୀତକୁ, ତା ଭିତରେ ଥିବା ଗପକୁ ଏକାଠି କରି ଆମେ ତାକୁ ଗୋଟିଏ ଗପରେ ପକାଇଛୁ। ଗପଟା କ'ଣ ହେବ ଏକ୍ଜାକ୍ଟଲି ସେଇଟା ଆଗକୁ ଜଣାପଡ଼ିବ, ବଟ୍ ଏଥିରେ ବହୁତ ମାନେ ମୁଖ୍ୟ ରୋଲ୍ ଯେଉଁଟା ରହିବ ସେଇଟା ହେଉଛି ଖୋକା ଭାଇଙ୍କର ଗୀତ। ସେ ଗୀତ କେମିତି ପ୍ରେମ ଆରମ୍ଭ କରୁଛି, ସେ ଗୀତ କେମିତି ପ୍ରେମ ଆଗକୁ ବଢ଼ଉଛି, ସେ ଗୀତ କେମିତି ପ୍ରେମରେ ବିଚ୍ଛେଦ ହେବାର ସମୟ ଆଣିଦେଉଛି, ପୁଣି ସେ ଗୀତ କେମିତି ଆଉ ଥରେ ସେମାନଙ୍କୁ ଯୋଡ଼ୁଛି, ତ ଇଏ ସବୁ ଜିନିଷ ଖୋକା ଭାଇଙ୍କ ଗୀତରୁ ହିଁ ବାହାରି ଏ ଗପଟି ତିଆରି ହେଇଛି। ନିଶ୍ଚିତ ଭାବରେ ଏଥିରେ ଆଇଡ଼ିଆଟା ହେଉଛି ଏହା, ଖୋକା ଭାଇଙ୍କ ଗୀତ ଶୁଣିକି ଯେଉଁମାନେ ବଢ଼ିଛନ୍ତି ଆଣ୍ଡ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କ ପାଇଁ ଖୋକା ଭାଇଙ୍କ ସଙ୍ଗୀତ ସେମାନଙ୍କୁ ରିଫ୍ରେସ୍ କରିଦେବ, ଆଉ ଯେଉଁମାନେ ନୂଆ ଅଛନ୍ତି ବା ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ବାହାନା, ଆଉ ଗୋଟେ ସୁଯୋଗ, ଆଉ ଗୋଟେ ଫ୍ରେଶ୍ ମ୍ୟୁଜିକ୍ ଆଣିଦେବ। ନିଶ୍ଚିତ ଭାବରେ, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ଯେମିତି ଇଏ ସିନେମାର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି, ସୋ ଖୋକା ଭାଇ ହେଉଛନ୍ତି ଏହାର କ'ଣ ସଙ୍ଗୀତ ନିର୍ଦ୍ଦେଶକ, ଯେହେତୁ ସବୁତକ ଗୀତ ଖୋକା ଭାଇଙ୍କର ଗୀତ ଅଛି, ତା ଭିତରୁ କିଛି ଗୀତ ଆମେମାନେ ଆପଣମାନେ ଶୁଣିଛନ୍ତି, ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ଗୀତ ଅଛି ଖୋକା ଭାଇଙ୍କର ତାଙ୍କ ନିଜ କମ୍ପୋଜିସନ୍ର, ଯେଉଁଟା ହୁଏତ ଆମ ନଲେଜ୍କୁ ଆସିନି, ସେସବୁ ଗୀତକୁ ନେଇକି ଏ ପୁରା ଫିଲ୍ମ ଅଛି। ନାଇଁ, ତାଙ୍କ ବାବଦ ଚିନ୍ତା କରିବା ପାଇଁ ସେତିକି ସତ୍ସାହସ ଆମର ନାହିଁ, ତଥାପି ଯେତେବେଳେ ପ୍ରଥମ ସିନେମାଟି ତିଆରି କରିବା ପାଇଁ ଚିନ୍ତା କଲୁ, ଭରଦ୍ୱାଜ ପଣ୍ଡା, ମିତ୍ରହନୁ ମହାନ୍ତି ଆଉ ଗିରିଶ ମହାନ୍ତି, ତିନି ଜଣ ନେଇକି ଆମେ ଚିନ୍ତା କଲୁ ଗୋଟେ ତାଙ୍କ ଗୀତକୁ ନେଇକି ଆମେ ଗୋଟେ ସିନେମା କରିବୁ। ବହୁତ ଖୁସି ଲାଗିଥିଲା ତାଙ୍କର ଏଇ ପ୍ରସ୍ତାବଟି, ତାକୁ ପ୍ରୟାସ କରିଛି ଦର୍ଶକମାନଙ୍କ ପାଖରେ। ବହୁତ ଆଗରୁ 5-5ଟା ସିନେମା, ଭଲ ସିନେମା ପହଞ୍ଚିକି ଦର୍ଶକମାନଙ୍କୁ ଆଶୀର୍ବାଦ ପାଇଛି। ଏଇଟା ବି ଗୋଟେ ନୂଆ ଧରଣର ସିନେମା ତିଆରି କରିକି ଭାବିଛି, ଓଡ଼ିଶାବାସୀ ଯେଉଁ ତାଙ୍କର ଭଲ ପାଇବାଟି ଦେବେ, ଗୋଟେ ଭଲ ସିନେମାଟି ତିଆରି କରିବି ବୋଲି ଆଶା ରଖିଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋତେ ଆକ୍ଚୁଲି ଗିରିଶ ସାଙ୍ଗ କଲ୍ ଆସିଥିଲା କି ଏମିତି ଗୋଟେ ଆନାଉନ୍ସମେଣ୍ଟ ହେଉଛି ଆସିବା ପାଇଁ, ମୁଁ ସାଙ୍ଗକୁ କହିଥିଲି ସାର୍ ନିଶ୍ଚୟ ଆସିବି, ବଟ୍ ଜାଣିନଥିଲି ମାନେ ଟାଇଟେଲ୍ କ'ଣ ରହିବ କ'ଣ ନାହିଁ, ତ ମୋର ବି କୌଣସି କ୍ୟାରେକ୍ଟର ଅଛି କି ନାହିଁ ସେଇଟା ବି ମୁଁ ଜାଣିନି, ବସ୍ ସାର୍ ଇନଭାଇଟ୍ କରିଥିଲେ ତ ଆସିଥିଲି। ଯେମିତିକି ଟାଇଟେଲ୍ ଦେଖିଲେ ଖୋକା ଭାଇ ତମ ପାଇଁ, ଅକ୍ଷୟ ମହାନ୍ତି ସାର୍ଙ୍କୁ ମାନେ ତାଙ୍କ ନାଁ ହିଁ ବହୁତ କିଛି ଦର୍ଶାଇ ଦିଏ ସମସ୍ତଙ୍କୁ, ସେ ବହୁତ ଲେଜେଣ୍ଡାରୀ ସିଙ୍ଗର, ଆଉ ତାଙ୍କ ଗୀତ ହେଉଛି ସବୁଦିନ ଏଭରଗ୍ରୀନ, ଆଉ ଆମ ଜେନେରେସନ୍ ପିଲା ବି ତାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଗୀତକୁ ନେଇକି ଫିଲ୍ମ ତିଆରି ହେଉଛି ମାନେ ବହୁତ ବଡ଼ କଥା, ଆଉ ଫିଲ୍ମଟା ବି ବହୁତ ସୁନ୍ଦର ହେବ। ଗିରିଶ ସାର୍ ଡିରେକ୍ଟର ଅଛନ୍ତି, ମାନେ ସାର୍ ତ ପୁରାପୁରି ଗୀତକୁ ନେଇକି ବହୁତ ଫିଲ୍ମଟାକୁ ପୁରା ଜମେଇଦେବେ। ମାଇଣ୍ଡ ଭିତରେ ଗୋଟେ ଥିଲା ଅକ୍ଷୟ ମହାନ୍ତିଙ୍କର ଯେଉଁଗୁଡ଼ାକ ସିନେମା ସଙ୍ଗୀତ ନୁହେଁ, ତ ତାକୁ କେମିତି ରୂପରେଖ ଦେଇହେବ, ତ ଏମିତି ଯୋଗାଯୋଗ ପରିକଳ୍ପନାର ଯୋଗାଯୋଗଟା ହେଇଗଲା, ତ ଆଜି ଆରମ୍ଭ ପ୍ରସ୍ତୁତି ଆରମ୍ଭ ହେଲା। ବହୁତ ଖୁସି ଲାଗୁଛି, ଆଉ ଧନ୍ୟବାଦ ଦେବି ପ୍ରଯୋଜକ ନିର୍ଦ୍ଦେଶକ। ମୁଁ ବି ଏଇ ପ୍ରୋଜେକ୍ଟରେ ମୁଁ ବି କୋ ରାଇଟର ଅଛି, ମୋତେ ବି କିଛି କାମ, ମୋର କିଛି ଦାୟିତ୍ୱ ରହିଛି, ଦେଖାଯାଉ। ଓଡ଼ିଆ ସିନେମାର ଯେଉଁ ଏଇକ୍ଷଣା ଟିକେ ଇଏ ହେଉଛି, ଭଲ ଯୁଗ ଆସୁଛି ବୋଲି ଦେଖାଯାଉଛି, ତ ସେଇ ସମୟରେ ଏଇଟା କେମିତି ହେଉଛି ଦେଖାଯାଉ।
पूरा चेष्टा करिवा भल करिया पे। जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।